ପ୍ରବଳ ଖରା ହେଉଛି, ମୁଁ ଆଉ ଚାଲି ପାରିବିନି, ମୋତେ ବି ଟିକେ ଛାଇ ଦରକାର। ମାସି ଗୋ କି ଅଛ କେ ଘରେ ଅଛ? ଗୁରୁଦୁ ଖରା ହେଉଛେ ଗୋ, ପୁରେ ଆଇଲି ଘେବ ଏମି ବୋଲି କରି। ହଁ ଗୁରୁଦୁ ଟେ ଖରା ହେଉଛେ ଗୋ, ଏଇଟା ପେନ୍ ବର୍ଷା ହେଲେ କାର ପିଛାର କୁଡ଼କେ ଯାଏସୁଁ ଆର ରହେସୁଁ। କେଁ ତା ରାଇଞ୍ଚୁ ଯେ ଏଇଟା ପୁଡ଼ି ଗଲା ନ ବେ ଭାଜି ଶାଗ ଦୁଇଟା। ହଁ ଆର କେଁଟା ମୁଇଁ ପେମି ଭାଜି ଶାଗ? ହଏ ଭାଜି ଶାଗ, ଏଇଟା ଭାଜି ଶାଗ ରାଇଞ୍ଚୁ। ହଏ ଆଇ ଯେ ଭାଇ ଗୋ, କେନ୍ ତମର ଗାଁରେ ସବୁ ଭଲ କେଁ? କେଁ ଭଲ? ଆମର ତ ଆମର କଥା ଦେଖ, ଏଇଟା କେହିର ଭଲ ବୁଆ ଜଙ୍ଗଲ ଥି, ଆମେ ଜଙ୍ଗଲ ଭିତରେ ରହୁଛୁ, ସବୁ ଅସୁବିଧା। ପୁଅ ପୁଆ ନେଇ ନଗେ? ପୁଅ ଅଛେ ଯେ ଗଲେ ପୁଅ ନେଇ ହେଲା ଶରୀର ପୁଅ କେନ୍ତା? ମୋର ପୁଅ ଗୋଟେ କାଛେ ଯେ ଆମର ପୁଅ କେ ଗଲେ ଭତ୍ତା ପଇସା ନେଇ ମିଳିବା ଟିକେ କମଜୋରି ଦେଖସି, ଓ ଆଙ୍କ ଟିକେ କମ ଦିଶି। ହଏ ହଏ ହେମାନଙ୍କ ଲାଗି ଭତ୍ତା ଅଛି ଯେ କମଜୋରି ଯେ ଆମର ପୁଅ କେ ନେଇ ମିଳିବା। ପୁଅ କାହିଁ ଗଲା? ମୋକେ ବି ନେଇ ମିଳିବା, ଏଟା ଦେଖଲା ଦେଖଲା ରହେ ବାଟ ଯାଇଛି ନୁରି ନୁ ରାଖି। କେନ ଆଡ଼େ ଯାଇଛି? ହାଇଦ୍ରାବାଦ। ହାଇଦ୍ରାବାଦ ଯାଇଛି? ନୁରି ଖେଇ ଯାଇଛି। ହାଇଦ୍ରାବାଦ ରେ କେନ କାମ କରସି? କେନ କାମ ଏଇ ଟୁଟା ଫିଟି ଯାଉଥିବା ଇଟ ଫିଟସି। ହଁ ପଇସା ଦେ କି କିଛୁ ନେଇ, ପଇସା ବି ନେଇ କି କିଛୁ କିଛୁ ନେଇ, ଦୀର୍ଘ ମୁଁ ଏମିତି ଗୁଲଗୁଲା ଅବସ୍ଥା ହଉଛେ ନା। ପୁଅ ନେଇ ପଚରା? ନେଇ ପଚରାବା କେନ୍ତା କରସ ସେ ପାଞ୍ଚ ପଇସା ଗୋଟେ ନେଇ ଦିରେସୁ, କେତେ ପଇସା ଛିଣିଲା ଆର ଗଲା କି କେଁ ଯେ ଏମିତି ବାଟ ସେ ବାଟ ଭୂତି କଟା କରସି। ସରପଞ୍ଚ କେ କି ନେତା ମନ୍ତ୍ରୀ କେ କହତ କି ନି ଗାଁ କେ ଯେନ୍ ମାନେ ଆସନ କି ସରକାରୀ ବାବୁ ମାନକେ କରି ଦେଇକି କାଣା ବୋଲି କହିନ ନା? ଆମର ଭଳିଆ ଲୋକ କେ ନେଇ ମିଳିବାର ଭଲ ଭଲ ଲୋକ କେ ମିଳୁଛେ ବୋଲି କରି କେତେ କଥା କହି ଦେଖନ ନା। ଏଇଟା ତ ଦେଖ ଆମର ଘର ଆର ଆମକୁ ଆମର ଅବସ୍ଥା ଦେଖ। ମାଉସୀ ଯେତେବେଳେ ନିଜର ଦୁଃଖ କହୁଛନ୍ତି, ମୁଁ ନିଜେ ତାକୁ ଅନୁଭବ କରିପାରୁଛି। ପୁଅ ଅଛି କିନ୍ତୁ ଦାଦନ ଯାଇଛି, କେଉଁଠିକୁ ଦାଦନ ଯାଇଛି, କ'ଣ କାମ କରୁଛି, କେମିତି ଅଛି, ତାର ଖୋଜ ଖବର ପତ୍ତା କିଛି ବି ନାହିଁ। ଆଉ ଏଇ ଯେଉଁ ଘର ଯେଉଁଠୁ ରାତିରେ ଜହ୍ନ ଦେଖାହେଉଛି ଆଉ ଦିନରେ ସୂର୍ଯ୍ୟ ଦେଖାହେଉଛି, ଏଭଳିଆ ଘରେ ସେ ରହୁଛନ୍ତି ନା? ତାଙ୍କ ପାଖରେ ଗୋଟେ ପକ୍କା ଘରଟିଏ ପହଞ୍ଚି ପାରିଛି, ନା ତାଙ୍କୁ ଭତ୍ତା ମିଳୁଛି, ନା ତାଙ୍କୁ କିଛି ଚାଉଳ ମିଳୁଛି, କିଛି ବି ମିଳିପାରୁନାହିଁ।